ଆଜିର କିଛି ପ୍ରମୁଖ ଖବର ପରେ। ଦୁର୍ଦିନରେ ସୌଭାଗ୍ୟ ମଞ୍ଜରୀଙ୍କ ଜୀବନ, ସରକାରୀ ସହାୟତା ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିର୍କା ଗ୍ରାମରେ ରହୁଥିବା ଜଣେ ବିଧବା ମହିଳା ସୌଭାଗ୍ୟ ମଞ୍ଜରୀ ନିରାଶ୍ରୟ ଅବସ୍ଥାରେ ଜୀବନ କାଟିଛନ୍ତି। ପାଖରେ ନିଜ ମାନସିକ ବିକୃତି ଥିବା ପୁଅକୁ ଧରି ବର୍ତ୍ତମାନ ବାରଦୁଆର ବୁଲି ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି। ସୌଭାଗ୍ୟ ମଞ୍ଜରୀ ନିଜର ଦୁଇ ପୁଅ ଧନଞ୍ଜୟ ଏବଂ ଶଙ୍କରଙ୍କୁ ଧରି ଅଁଳାପଟା ଗ୍ରାମ ପଞ୍ଚାୟତର ସାଗଚୋର ଗ୍ରାମରେ କିଛି ବର୍ଷ ତଳେ ରହୁଥିଲେ। ଧନଞ୍ଜୟ ଭଲ ଥିବା ବେଳେ ଶଙ୍କର କିନ୍ତୁ ଚିକିତ୍ସା ଅଭାବରୁ 4 ବର୍ଷ ବୟସରୁ ମାନସିକ ରୋଗରେ ପୀଡ଼ିତ ହୋଇଥିଲେ। ଗତ 3 ବର୍ଷ ତଳେ ଦୁଇ ପୁଅ ଏବଂ ସୌଭାଗ୍ୟ ମଞ୍ଜରୀ ଜୟପାଟଣାକୁ ଆସି କିଶୋରପଡ଼ାରେ ଏକ ଭଡ଼ା ଘରେ ରହୁଥିଲେ। ଧନଞ୍ଜୟ ଏକ ଟିଫିନ୍ ଦୋକାନରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ ଜୁନ୍ ମାସ 2020ରେ ତାଙ୍କର ବାଇକ୍ ଦୁର୍ଘଟଣା ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ପୁଅ ମୃତ୍ୟୁର 7 ମାସ ବିତିଗଲାଣି। ଶେଷରେ କିଛି ଉପାୟ ନ ପାଇ ସୌଭାଗ୍ୟ ମଞ୍ଜରୀ ତାଙ୍କ ମାନସିକ ବିକୃତି ପୁଅକୁ ଧରି ଚିର୍କା ଗ୍ରାମର ଏକ ପରଘରେ ଆଶ୍ରୟ ନେଇଛନ୍ତି। ସରକାରୀ ସହାୟତା କହିଲେ ଦୁହିଁଙ୍କୁ 500 ଟଙ୍କା ଲେଖାଏଁ ଭତ୍ତା ଏବଂ ଜଣଙ୍କୁ 5 କେଜି ଚାଉଳ। ବର୍ତ୍ତମାନ ସେ ଭିକ୍ଷାବୃତ୍ତି କରି ନିଜର ଜୀବିକା ନିର୍ବାହ କରୁଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ସୌଭାଗ୍ୟ ମଞ୍ଜରୀ ଅନୁରୋଧ କରିଛନ୍ତି। ତେବେ ଆମର ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମୁଁ ଏବେ ବର୍ତ୍ତମାନ ଚିର୍କା ନାଇଁ ରହୁଛେ, 4 ବର୍ଷ ଚାଲୁଛେ। ଅସୁବିଧା ହେଇଛେ? ଅସୁବିଧା ତ ସବୁ କିଛି ନା ଆଜ୍ଞା, ବିକଳାଙ୍ଗ ପିଲାଟକେ ଧରିକରି ଚଲୁଛେ ମୁଇଁ। ମାଗି ଯାଚି କରି ହେନ୍ତା ବଞ୍ଚୁଛେ, କାର୍ଡ ଚୁଲ ବି ନାଇଁ ନେଇ ମିଲବାର୍। ଭତ୍ତା ମିଲୁଛେ କାଇଁ 10-12 କିଲୋମିଟର କେ ଯାଇ କରି ଆନୁଛେ ମୁଇଁ। ସେଇ ବିଷୟରେ କାହାକେ ଜଣେଇଛ କେନ୍ତା? ସରପଞ୍ଚ କେ କହିଥିଲି ତ, ମୋର ପିଲା ମରିଗଲା ଦିନେ ହସ୍ପିଟାଲ ନେ ଘର ଦେମୁ, ଚାଉଲ ବସ୍ତେକ ଲେଖା ମାସକେ ପଠେଇ ଦେମୁ ବୋଲିକରି ନିଜେ କହିଲେ ଭେଷ୍ଟର ଚେୟାରମ୍ୟାନ କୃଷ୍ଣ ରାଉତ, ଦିଲୀପ ରାଉତ ସରପଞ୍ଚ। ଆର୍ ତ କାଇଁ ଆଜି 7 ମାସ ଚାଲୁଛେ, ତୁମ ପଡ଼ି ଦେଇଛନ୍ ନା। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, AKN News।